মেরি মিটি মেরা দেশ যা মানে স্বাধীনতা সংগ্রামে নিজকে উৎসর্গিত করিথিলে এবং যে শহীদ জবান মানে দেশ মাতৃকা বলিদান দিয়ে সেই মানুষ প্রথমত নমন করুছি এবং ভারত সরকার যশস্বী প্রধানমন্ত্রী যে ନିରୂପଣ କରିଛନ୍ତି ସହିଦ ଯବାନ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଏକ ଅମୃତ ବାଟିକା ତିଆରି ହେବ ଭାରତର ମୁଖ୍ୟ କେନ୍ଦ୍ରରେ ଅମୃତ ବାଟିକା ତିଆରି ହେବ ସେହି ଅମୃତ ବାଟିକା ଯେଉଁମାନେ ଶହୀଦ ହୋଇଛନ୍ତି ସହିଦମାନଙ୍କର ଭୂମିରୁ ତାଙ୍କ ଘରୁ ଏବଂ ପ୍ରତ୍ୟେକ ଗାଁରୁ ଗାଁରେ ଯେଉଁ ଲୋକଙ୍କର ଘରରେ ତୁଳସୀ ଗଛ ଅଛି ତାଙ୍କର ଘରୁ ମାଟି ସଂଗ୍ରହ ହେବ ଏବଂ ଗାଁର ଯେଉଁ ପୂଜା କରାଯାଏ ପ୍ରତିଷ୍ଠିତ ଦେବୀଙ୍କୁ ସେଠିକାର ମାଟି ଯିବ ଏବଂ ଅମୃତ ବାଟିକା ତିଆରି ହେବ ସେହି ଦୃଷ୍ଟି ନେଇ କୁଚିଣ୍ଡା ଉପଖଣ୍ଡରେ ଆଜି ଆମର ସହିଦ ଯେଉଁ ସ୍ତମ୍ଭ ଅଛି ଉପଖଣ୍ଡ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ସେଠୁ ଆମେ ଆମର ଅମୃତ ବାଟିକା ପରିପ୍ରେକ୍ଷୀରେ ମାଟି ସଂଗ୍ରହ କରିଛୁ ଏବଂ ସହିଦମାନଙ୍କୁ ଆମେ ନମନ କରିଛୁ ଏବଂ ଯେଉଁମାନେ ସହିଦ ହୋଇଛନ୍ତି ଏବଂ ଯେଉଁ ଗାଁ ଅଛି ପ୍ରତ୍ୟେକ ଗାଁରୁ ମିଟି ଆମେ ସଂଗ୍ରହ କରିବୁ ପଞ୍ଚାବନ ପଞ୍ଚାୟତ ଏବଂ ପାଞ୍ଚଶହ ତିନି ଗାଁ ତା ସହିତ ଏନ୍ଏ ସିର ପ୍ରତ୍ୟେକ ଘରୁ ମାଟି ସଂଗ୍ରହ ହୋଇକି ଦିଲ୍ଲୀକୁ ପଠାଯିବ ଏ ପ୍ରକାର କାର୍ଯ୍ୟକ୍ରମରେ ମୁଁ ସମସ୍ତ କୋଚିଣ୍ଡା ଅଞ୍ଚଳର ଜନସାଧାରଣଙ୍କୁ ମୋର ବିନମ୍ର ଅନୁରୋଧ ହେଉଛି ମେରି ମିଟି ମେରା ଦେଶ ଉଦ୍ଦେଶ୍ୟରେ ଯେଉଁ ଆଜି ଆହ୍ୱାନ ଅଛି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସେହି କାର୍ଯ୍ୟକ୍ରମକୁ ସମସ୍ତେ ସଫଳ କରିବେ ସ୍ୱାଧୀନତା ପଞ୍ଚସ୍ତର ବର୍ଷ ମହାକାଳଖଣ୍ଡ କ୍ରମେ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଦେଶର ପ୍ରତ୍ୟେକ ମାଟିରେ ଥିବା ବୀର ଯବାନ ଏବଂ ସ୍ୱାଧୀନତା ସଂଗ୍ରାମୀମାନଙ୍କର ମାଟିକୁ ନେଇ ଦିଲ୍ଲୀରେ ଏକ ଜାଗାରେ ସଂରକ୍ଷଣ କରି ତାଙ୍କ କୁ ଜୀବନକୁ ମନେ ରଖିବା ପାଇଁ ଆପଣମାନେ ଜାଣିଥିବେ କୁଚିଣ୍ଡା ଏକ ଆଦିବାସୀ ମାଟି ହୋଇଥିଲେ ମଧ୍ୟ କୁଚିଣ୍ଡାର ଇତିହାସ ଯାହା କହୁଛି କୁଚିଣ୍ଡାରେ ଶହେ ତେପନ ଜଣ ସ୍ୱାଧୀନତା ସଂଗ୍ରାମୀ ଭାରତବର୍ଷ ସ୍ୱାଧୀନତା ସଂଗ୍ରାମରେ ସାମିଲ ହୋଇଥିଲେ ଏବଂ ସେମାନଙ୍କ ଭିତରୁ ସମସ୍ତେ ପ୍ରାୟ ଏବେ ଆପଣଙ୍କର પરલોક હો જઈ તણુ એ વીરો માટી પ્રત્યેક પરિવાર પાકારે એ મોટી મોટ સ્થિત છે રતો આપણ પહોંચ્યો અને તુલસી ચૂરાર પવિત્ર માટી સંગ્રહ પઠેવાર કાર્યક્રમ રહી છે